ପରିବା କାଟୁଛୁ କି? ମୁଁ ମାର୍କେଟରୁ ବଢ଼ିଆ ସୁନ୍ଦରିଆ ପୋଇ ଆଣିଛି ଆଉ ଚିଙ୍ଗୁଡ଼ି ବି ଆଣିଛି। ଟିକେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିଦେବୁ ଆଜି ମୋ ପାଇଁ? ହଉ ଠିକ୍ ଅଛି। ହଉ ନେଇ କାଟିଦେ ତାହେଲେ ଆଉ। ବାଇଗଣ ଟିକେ କରିଛି, କଖାରୁ, ଟମାଟର, ସାରୁ। ତୋ ପାଇଁ ଦିଲରେ ମୋର କରିଛି ଗୋଟିଏ ଘର, ରହିଯିବୁ ତୁ ମୋର। ତୋ ପାଇଁ ଦିଲରେ ମୋର କରିଛି ଗୋଟିଏ ଘର, ରହିଯିବୁ ତୁ ଆସି ହେଲୋ ସୁନ୍ଦରୀ ମୋର। ତୋ ହସରେ ଅଛି କି ଯାଦୁ, ମନ ମୋର ହୁଏ ବେକାବୁ, ଦେଖିଲେ ତ ଚାନ୍ଦ ମୁହଁକୁ ଭୁଲି ଯାଏ ସବୁ ଦୁଃଖକୁ। ତୋ ବିନା ଏ ଦୁନିଆ ଲାଗେ ଅନ୍ଧାର, ହେଲୋ ସୁନ୍ଦରୀ ମୋର।